ବ୍ରାହ୍ମଣୀ ନଦୀରେ ଆସିଛି ପ୍ରବଳ ବନ୍ୟା, ଯେଉଁ ବନ୍ୟା ଫଳରେ ବର୍ତ୍ତମାନ ବ୍ରାହ୍ମଣୀରେ ବର୍ତ୍ତମାନ ତିନି ତିନୋଟି ଘାଇ ହୋଇସାରିଲାଣି। ପ୍ରଥମେ ଘାଇ ହେଲା ଲଙ୍କାବାଲିସାହିରେ ଗୋଟେ 40 ଫୁଟର ଘାଇ ହେଲା। ତାପରେ ପରେ ହେଲା ବରି ନିର୍ବାଚନ ମଣ୍ଡଳୀ ବନ୍ଧୁଟିଏ ବଣିଆ ସାହିରେ ଗୋଟେ ହେଉଛି 30 ଫୁଟର ଗୋଟେ ଘାଇ ହୋଇଛି। ସେଠି ଘାଇ ହେବା ଦ୍ୱାରା ସେଠି ଗୋଟେ ଜନବସତି ଭିତରେ ଦେଇକି ସେ ଘାଇଟା ଯେତେବେଳେ ପ୍ରଭାବିତ ଯେତେବେଳେ ହୋଇଛି ବହୁତ ଘର ବି ନଷ୍ଟ ହୋଇଛି। ଏବେ ଖବର ମିଳିଛି ଗୋଟେ 2 ମହଲା କୋଠା ମଧ୍ୟ ଘାଇ ମୁହଁରେ ବର୍ତ୍ତମାନ ପଡ଼ିଯାଇଛି, ସେ ଯାହାଫଳରେ ସେ କୋଠାଟି ବରଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ କୋତପୁର ଗ୍ରାମ ପଞ୍ଚାୟତର ଭଗବାନପୁର ଯେଉଁଠି ଅଛି ବ୍ରହ୍ମବର୍ଦ୍ଧାକୁ ଭଗବାନପୁର ଯେଉଁ ବ୍ରିଜ୍ ଯେଉଁ ସଂଯୋଗ କରିଛି ସେ ସଂଯୋଗ ମୁହାଣରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ମୋର ସହଯୋଗୀ ମୁଁ କହିବି ବର୍ତ୍ତମାନ ଦେଖେଇ ବର୍ତ୍ତମାନ ଦେଖନ୍ତୁ ଭଗବାନପୁର ଗାଁ କହିଲେ ବର୍ତ୍ତମାନ ଦେଖନ୍ତୁ ସେ ଗାଁଗୁଡ଼ିକ ଘରଗୁଡ଼ିକ ଦେଖନ୍ତୁ ଘରଗୁଡ଼ିକ 2-2 ଫୁଟ ବର୍ତ୍ତମାନ ଘର ଭିତରେ ପାଣି ପଶିଯାଇଛି। ଗାଁ ଭିତରକୁ ବର୍ତ୍ତମାନ ଯାଇହେଉନି, ଗାଁ ଭିତରେ ବର୍ତ୍ତମାନ କେଉଁ ଘରେ ବର୍ତ୍ତମାନ ଆଣ୍ଠିଏ କେଉଁ ଘରେ ବେକେ ପର୍ଯ୍ୟନ୍ତ ବି ପାଣି ହୋଇଗଲାଣି, କଚା ଘର ସବୁ ଭାଙ୍ଗିଗଲାଣି, ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ଯେତିକ ଯାକ ଗାଁରେ ସବୁ ଗାଈ ଗୋରୁ ସବୁ ଅଛି ସବୁଯାକ ଆଣିକି ବ୍ରିଜ୍ ଉପରେ ଆଣିକି ସବୁ ବାନ୍ଧିଛନ୍ତି। ମୋର ସହଯୋଗୀଙ୍କୁ କହିବି ଟିକିଏ ଦେଖେଇବା ପାଇଁ ଦେଖନ୍ତୁ ସବୁ ରାସ୍ତା କଡ଼ମାନଙ୍କର ବ୍ରିଜ୍ ପାଖରେ ସବୁ ରାସ୍ତା କଡ଼ମାନଙ୍କରେ ସବୁ ଗାଈ ଗୋରୁ ସବୁ ବାନ୍ଧିଛନ୍ତି। ଆଉ ଲୋକମାନେ ଏଇଠି ଅପେକ୍ଷା କରିଛନ୍ତି, ଆଉ କିଛି ଲୋକ ବି ନେଇକି ଆସୁଛନ୍ତି ତାଙ୍କ ଗାଈ ଗୋରୁ ତାଙ୍କ ଜିନିଷପତ୍ର ନେଇକି ଆସୁଛନ୍ତି ଆଉ ଏଇ ବ୍ରିଜ୍ ମୁଣ୍ଡକୁ ନେଇକି ଆସୁଛନ୍ତି। ଯେହେତୁ ବର୍ତ୍ତମାନ ପାଣି ବର୍ତ୍ତମାନ କମିନି ଆଉ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ହେଉଛନ୍ତି। ମୋ ଗଣରେ ଅଛନ୍ତି ଭଗବାନପୁର ଗ୍ରାମର ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣ କୁହନ୍ତୁ ବର୍ତ୍ତମାନ ହେଉଛି ଯେଉଁ ପାଣିଟା ଯେଉଁ ହେଇଛି ସେ ପାଣିଟା ହେବା ଦ୍ୱାରା ହେଉଛି ଗାଁରେ ବର୍ତ୍ତମାନ ପାଣିରେ ବହୁତ କ୍ଷୟକ୍ଷତି ହେଇଛି। 2011 ଟପି ଯାଇଛି ଆମ ଗାଁରେ, କୌଣସି ଘର ଜଣଙ୍କ ଘରେ ବି ମାନେ ଚୁଲି ଜଳିବା ଅବସ୍ଥାରେ ନାହିଁ, ସମସ୍ତେ ବର୍ତ୍ତମାନ ବନ୍ଧରେ, କିଏ ଛାତ ଉପରେ, କାହା ଘର ଭାଙ୍ଗି ସାରିଲାଣି, କଚା ଘର ଯେତିକ ସମସ୍ତଙ୍କ କଚା ଘର ଭାଙ୍ଗି ଯାଇଛି, ରାସ୍ତାର ଗମନାଗମନ ଅବସ୍ଥା ନାହିଁ, ବୋଟ୍ଟିଏ ବି ନାହିଁ ଏଠି। ପ୍ରଶାସନ ଯେତେବେଳେ ଖବର ଆସି ପହଞ୍ଚିଲା ଯେ ଏଠି ବର୍ତ୍ତମାନ ପାଣି ଘେରରେ ଅଛନ୍ତି ପଞ୍ଚାୟତରେ, କୋତପୁର ପଞ୍ଚାୟତରେ ହାରାହାରି 1000ରୁ ଉର୍ଦ୍ଧ ପରିବାର ଯେତେବେଳେ ପାଣି ଘେରରେ ଅଛନ୍ତି, ପ୍ରଶାସନ ତରଫରୁ ପ୍ରଶାସନର କିଛି ଖବର ନାହିଁ, ପ୍ରଶାସନର କିଛି ଖବର ନାହିଁ, ଦେଖା ବି ନାହିଁ, ସେମାନେ ବି ସତର୍କ ସୂଚନା ଦେଇନାହାନ୍ତି କି ବ୍ରାହ୍ମଣୀ ବଢ଼ିବ ବୋଲି ସତର୍କ ସୂଚନା ଦେଇନାହାନ୍ତି କି ଜେନାପୁର ପାଖରେ ଆମର ଯେଉଁ ବିପଦ ସଂଖ୍ୟା ସେ କଥା ବି କହିନାହାନ୍ତି। ଏଠି ପାଣି ଏତେ ବଢ଼ିଯିବ 24 ଘଣ୍ଟା ଭିତରେ ଆମେ ବି ଆକଳନ କରିନଥିଲୁ, ପାଣି ହୁଏ ଏମିତି ପାଣି କେବେ ହେଇନି। 2011 ହେଇଥିଲା, ପାଞ୍ଚ ଦିନ କାଳ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏଇଟା 24 ଘଣ୍ଟା ଭିତରେ ଏତେ ପାଣି କେବେ ହେଇନଥିଲା, କିନ୍ତୁ ସମସ୍ତଙ୍କ ଘରେ ପାଣି, କାହାର କିଏ ଜିନିଷ ଉଠେଇ ପାରୁନାହାନ୍ତି, କା ଘରେ ପାଣି, କା ଗଡ଼େଜରେ ପାଣି, କା ଚୁଲିରେ ପାଣି, କା ଗ୍ୟାସରେ ପାଣି, କା ଶୁଖିଲା ଖାଦ୍ୟ ବି ନଷ୍ଟ ହେଇଯାଇଛି। ଯାହା କହୁଥିଲେ ଯେ ବର୍ତ୍ତମାନ ଘରେ ବର୍ତ୍ତମାନ ପାଣି ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ବର୍ତ୍ତମାନ ଆସବାସପତ୍ର ବର୍ତ୍ତମାନ ସେମାନେ ବର୍ତ୍ତମାନ ସବୁଯାକ ବର୍ତ୍ତମାନ ତିନ୍ତିକି ଅଛି, ଆଉ ସେମାନେ ବି କିଛି ଲୋକ ଯେଉଁମାନଙ୍କର ଛାତ ଘର ଅଛି ସେମାନେ ଛାତ ଘରେ ଅଛନ୍ତି। ଆପଣ କୁହନ୍ତୁ ବର୍ତ୍ତମାନ ଯେଉଁ ଏଇ ଯେଉଁ ପାଣିଟା ଯେଉଁ ହେଇଛି ପାଣିଟା ହେବା ଦ୍ୱାରା ମାନେ ସ୍ପେଶାଲି କହିଲେ ହେଉଛି ଭଗବାନପୁରରେ ବର୍ତ୍ତମାନ କେତେ ଘର ବର୍ତ୍ତମାନ ଆଫେକ୍ଟେଡ୍? ବର୍ତ୍ତମାନ 500 ଘର ପାଖାପାଖି ଘର, 500 ପାଖାପାଖି ଘର ଆଫେକ୍ଟେଡ୍, ଭଗବାନପୁର ଗାଁରେ 500 ପାଖାପାଖି ଘର ଆଫେକ୍ଟେଡ୍। ଆଉ ଲୋକମାନଙ୍କର 2 ଦିନ ହେଲା ଚୁଲି ଜଳିଲେ, ଲୋକମାନଙ୍କର ପାର୍ଟିକି ଆହାର ଯାଇନାହିଁ ତ, ବୁଝିଲେ ନା, ହଁ ରୋଷେଇବାସ ନାହିଁ, କିଛି ନାହିଁ, ଶୁଖିଲା ଖାଦ୍ୟ ବି ନାହିଁ, ପ୍ରଶାସନର ଦେଖା ନାହିଁ, ହଁ ସବୁ ଲୋକଙ୍କ ମନରେ ଅଛନ୍ତି, ସବୁ ଭାଡ଼ିନ ପଡ଼ିଛି ଲୋକଙ୍କ ଭିତରେ, ଗୋରୁ ବାର ନେଇ ସବୁ ବ୍ରିଜ ଉପରେ, ଗୋରୁ ଛେଳି ସବୁ ନେଇ ସବୁ ବ୍ରିଜ ଉପରେ ଛିଡ଼ା ହେଇଛନ୍ତି ଲୋକ, ହଁ ସବୁ ଲୋକ ଦେଖୁନାହାନ୍ତି, ସବୁ ଆଣିକି ଏଠି ଗଦା କରିଛନ୍ତି, ସବୁ ଲୋକଙ୍କର ଦେଖା ଦର୍ଶନ ନାହିଁ, କାହାରି ପ୍ରଶାସନ ଦେଖା ଦର୍ଶନ ନାହିଁ, ସବୁ ଆଣିକି ଏଠି ଗଦା କରିଛନ୍ତି। ଯାହା କହୁଥିଲେ ଯେ ବର୍ତ୍ତମାନ ବନ୍ଧ ଉପରେ ବର୍ତ୍ତମାନ ଲୋକମାନେ ଆଶ୍ରୟ ନେଇକି ଅଛନ୍ତି, ଆଉ ଗାଈ ଗୋରୁକୁ ଆଣିକି ପ୍ରଥମ ସେମାନେ ଗାଈ ଗୋରୁକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଆଉ କିଛି ବି ଗାଈ ଗୋରୁ ରହିଯାଇଛନ୍ତି ଯେଉଁମାନଙ୍କୁ ସେମାନେ ପାଣିରେ ପୁରେଇକି ଆଣୁଛନ୍ତି, ଆଉ ଭେଳା ବି କରିଛନ୍ତି, ସେ ଭେଳାରେ ବି କିଛି ଜିନିଷପତ୍ର ନେଇକି ଆସୁଛନ୍ତି ବର୍ତ୍ତମାନ ଘରକୁ, ବର୍ତ୍ତମାନ ନେଇକି ଆସୁଛନ୍ତି ଘରୁ ନେଇକି ଆସିକି ବର୍ତ୍ତମାନ ବ୍ରିଜ୍ରେ ବର୍ତ୍ତମାନ ଯେଉଁ ଅଛି ବ୍ରିଜ୍ରେ ରହିଛନ୍ତି ସବୁ ଲୋକ ରହିଛନ୍ତି, ଗାଈ ଗୋରୁ ରହିଛନ୍ତି ସେଇଠି ସବୁ ରହିବେ ବୋଲି ଅଛନ୍ତି, କିନ୍ତୁ ମୋ ଗଣ ଅଛନ୍ତି। ଆପଣ କୁହନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ବନ୍ୟାଟି ହେଲା ଏମିତି ବନ୍ୟା ଆପଣ କେବେ ଦେଖିଥିଲେ? ନା ଆମେ ଦେଖିନୁ, କେବେ ଦେଖିନୁ ବନ୍ୟାରେ ସବୁ କ'ଣ ସବୁ କ୍ଷୟକ୍ଷତି ସବୁ ହେଇଛି? ଆମେ ମୂଳରୁ ଘରକୁ ଯାଇନୁ, କାଲିଠାରୁ ଗୋରୁ ନେଇକି ଆସି ଠିଆ ହେଇଛୁ, ଆଉ ଯାଇନୁ ଘରକୁ, ପାଣି ଆଉ ଯାଇବନି, ପହଁରିବାକୁ ପଡ଼ୁଛି, 1 କିଲୋମିଟର ହେଲା ପହଁରିବାକୁ ପଡ଼ିବ, ଆମେ ଘରକୁ ଯାଇନୁ କାଲିଠାରୁ। ଆଉ କ'ଣ କହିବି, କେତେ ଫସଲ କେତେ ସବୁ ଫସଲ ତ ସବୁ ତ ଯାହା ବୁଡ଼ି ଯାଇଛି, ଆଉ କେଉଁଟା ଅଛି କେତେ ହିସାବ ଆମେ କରିବୁ, ସେଇ ହିସାବ ବି ନାହିଁ ଆମ ପାଖରେ, ଧାନ ତ ପକାଲା, ଥୋର ଧାନ ସବୁ ପାଣି ପଶିଯାଇଛି, ଆମେ ତ କାଲିଠାରୁ ଘରକୁ ଯାଇନୁ, କ'ଣ ହେଇଛି, ଗୋରୁ ନେଇକି ଆସି ବନ୍ଧରେ ଅଛୁ, ଘରକୁ ବି ଆମେ ଯାଇନୁ।
ଭଗବାନପୁର ଭଗବାନପୁର କହିଲେ 500 ବସ୍ତି 500 ଘର ବର୍ତ୍ତମାନ 500 ଘରରୁ ଉର୍ଦ୍ଧ୍ୱ ବରଂ ହେବ ସେଥିରେ ହେଉଛି ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବ୍ରିଜ୍ ଉପରେ ଆସିକି ଆଶ୍ରୟ ନେଇଛନ୍ତି ଆଉ ସାଧାରଣତଃ ଦେଖନ୍ତୁ ଏଇଠି ଆମେ ଯେଉଁଠି ଛିଡ଼ା ହେଇଛୁ ସେଇଠି ପାଖରେ ଦେଖିଲା ବେଳକୁ ଗୋଟେ ଘରେ ଯେଉଁ ଗୋଟେ କୋଠାଘରଟି ଅଛି ସେ କୋଠାଘରଟି ବର୍ତ୍ତମାନ ସମ୍ପୂର୍ଣ୍ଣ 2 ଫୁଟ୍ ଘର ଭିତରେ ପାଣି ଅଛି ସେମାନେ ଯାଇକି ଉପର ମହଲାରେ ସବୁ ଲୋକମାନେ ଅଛନ୍ତି ଆଉ ପାଖରେ ଯେଉଁ କଚ୍ଚା ଘର ଗୁଡ଼ିକ ଅଛି ସେଟା ତା କାନ୍ଥକୁ ବି ପଡ଼ି ଆସିଲାଣି ଆମେ ହେଉଛି ଦେଖୁଛୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛୁ ଭଗବାନପୁର କଥା କହିଲେ ବର୍ତ୍ତମାନ ହେଉଛି ଦୟନୀୟ ପରିସ୍ଥିତି ହେଇକି ଅଛି ଏଠି ଏଠି ଗୋଟେ କଥା ଆମେ କହି ରଖୁଛୁ ଜିଲ୍ଲା ପ୍ରଶାସନର ଏତେ କାର୍ଯ୍ୟପନ୍ଥା ରହିଛି ଯେ ସେ ହେଉଛି ସମସ୍ତଙ୍କୁ ସଜାଗ କରିଥିଲେ କିନ୍ତୁ ଏଠି ବର୍ତ୍ତମାନ କାଲି ସନ୍ଧ୍ୟାବେଳ ଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହାରାହାରି 12-14 ଘଣ୍ଟା ହୋଇଗଲାଣି ସେ 12-14 ଘଣ୍ଟା ଭିତରେ ପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚି ନାହିଁ କି ଲୋକମାନଙ୍କର ଦୁର୍ଦ୍ଦଶା ବୁଝିନାହିଁ ଏଠି ସାଧାରଣତଃ ଗୋଟେ ବୋଟ୍ ଦରକାର ବୋଟ୍ଟେ ହେଲେ ଲୋକମାନେ ଯେଉଁ ଲୋକମାନେ ଅଛନ୍ତି କଚ୍ଚା ଘରମାନଙ୍କରେ ଅଛନ୍ତି ସେମାନେ ସବୁ ସେମାନେ ସବୁ ଆସିବେ ସବୁ ଏସବୁ ବ୍ରିଜ୍ ଉପରକୁ ଆସିବେ କି ବନ୍ଧ ଉପରକୁ ଆସିକି ରହିବେ ବନ୍ଧ ଉପରକୁ ଆସିବେ କିନ୍ତୁ ବର୍ତ୍ତମାନ ଯିଏ ଦେଖନ୍ତୁ ଗୋଟେ ଗାଁରୁ ଆସୁଛନ୍ତି ଜଣେ ପେସେଣ୍ଟ ଜଣେ ଆସୁଛନ୍ତି ସେ ଭେଳା କରିକି ନେଇକି ଆସିଛନ୍ତି ଭେଳା କରିକି ନେଇକି ଆସିକି ବର୍ତ୍ତମାନ ସେ ଏଇଠି ଆସି ବ୍ରିଜ୍ ମୁଣ୍ଡରେ ଆସି ପହଞ୍ଚିଲା ପରେ ତାଙ୍କୁ ନେଇକି ଯିବେ ମେଡ଼ିକାଲ ନେଇକି ଯିବେ ଆପଣ କେଉଁଠୁ ଆସିଲେ ବର୍ତ୍ତମାନ ମେଡ଼ିକାଲ ଭଗବାନପୁର ଯିବେ କେଉଁଠିକି ମେଡ଼ିକାଲ ଯିବେ ଭୁବନେଶ୍ୱର ଏଲ୍ ବି ପ୍ରସାଦ ଯିବେ ବର୍ତ୍ତମାନ ତ ଚାରିଆଡ଼େ ପାଣି ହେଇଛି କେମିତି କ'ଣ ଯିବେ ବୋଲି ଭାବିଛନ୍ତି କେମିତି କ'ଣ ଯିବୁ ଦେଖିବା ଭାବୁଛୁ ବାଇକ୍ରେ ଯିବାକୁ ବାଇକ୍ରେ ଯିବେ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ଭେଳା ମାଧ୍ୟମରେ ବର୍ତ୍ତମାନ ଗାଁ ଭିତରୁ ଗୋଟେ ପେସେଣ୍ଟକୁ ଗୋଟେ ନେଇକି ଆସିଛନ୍ତି ସେ ଯେହେତୁ ତାଙ୍କର ଜରୁରୀ ଅଛି ମେଡ଼ିକାଲ ଯିବା ଜରୁରୀ ଅଛି ସେ ଭେଳାରେ ତାଙ୍କୁ ବସେଇକି ନେଇକି ଆସିଛନ୍ତି ବର୍ତ୍ତମାନ ସିଏ ହେଉଛି ଯିବେ ଏଠୁ ଆସି ବ୍ରିଜ୍ ମୁଣ୍ଡରେ ପହଞ୍ଚିଲା ପରେ କୌଣସି ପ୍ରକାରରେ ସିଏ ମୋଟରସାଇକେଲ ହେଉ ଯେମିତି ହେଉ ବାଟରେ ବି ବହୁତ ଘାଇ ହୋଇଛି ସେ ଘାଇ ପାର କରିକି ସେ ମେଡ଼ିକାଲ ଯିବେ ବୋଲି ଯାହା ବର୍ତ୍ତମାନ ସେ ସୂଚନା ଦେଉଥିଲେ କିନ୍ତୁ ଘର ଦେଖନ୍ତୁ ଘରଗୁଡ଼ିକ ଦେଖନ୍ତୁ କେମିତି ପାଣି ପଶିକି ଅଛି ଆଉ ଲୋକମାନେ ସେ ପରିବାରର ଲୋକମାନେ ବର୍ତ୍ତମାନ ଘର ଭିତରେ ଉପର ଘର ଯେଉଁ ଅଛି ଉପର ଘରେ ରହିଛନ୍ତି କିନ୍ତୁ ଭଗବାନପୁର ଖାଲି ନୁହେଁ ଭଗବାନପୁର କୁହନ୍ତୁ କୋତପୁର କୁହନ୍ତୁ ଏଇ ପଞ୍ଚାୟତର ଯେତେ କୋତପୁର ପଞ୍ଚାୟତର ଯେତେ ରହିଲା ଗାଁ ସବୁଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି ଆଉ ଯଦି ଜଳସ୍ତର କମେ ତାହେଲେ ହେଉଛି ଆଙ୍କର ଦୁର୍ଦ୍ଦଶା ଆସି ପହଞ୍ଚିବ ଆଉ ଯାହା ଦେଖିବାକୁ ମିଳିଲା ପ୍ରଶାସନ ଏପର୍ଯ୍ୟନ୍ତ ଆସି ପହଞ୍ଚିନି ଧର୍ମଶାଳାରୁ ଆନନ୍ଦ ମରଣା ଦ ଅର୍ଗସ୍ ନ୍ୟୁଜ୍